ଅମାନବୀୟ ନିନ୍ଦନୀୟ ଖୁଣ୍ଟରେ ବାନ୍ଧି ଜବରଦଖଲ କଲେ ବାଡ଼ି ପ୍ଲଟ ଏଭଳି ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ମୁନିନ୍ଦା ପଞ୍ଚାୟତର ଅଳଉତ ଗାଁରେ ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯୁବକଙ୍କ ଗୋଡ଼ ଦୁଇଟିକୁ ଏକ ଖୁଣ୍ଟରେ ବନ୍ଧା ଯାଇଥିବା ବେଳେ ଏକ ବିବାଦୀୟ ଜାଗାରେ ଘର ନିର୍ମାଣ ହୋଇଛି। ଏପରିକି ଯୁବକ ଜଣଙ୍କ ଫୋନ୍ ମଧ୍ୟ ଦୁର୍ବୃତ୍ତମାନେ ଫିଙ୍ଗି ଦେଇଥିବାର ଜଣାପଡ଼ିଛି। ତେବେ ଏନେଇ ଡେଲାଙ୍ଗ ଥାନା ଅଧିକାରୀ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।